ଆଜିକାଲି ଯାହାଙ୍କୁ ବି ପଚାରନ୍ତୁ, ସମସ୍ତଙ୍କ ପାଖରେ ଗୋଟିଏ କଥା, ଏତେ କାମର ପ୍ରେସର, ଶୋଇବାକୁ ବି ସମୟ ନାହିଁ। କିନ୍ତୁ ସତ କଥା ହେଉଛି, ଆପଣ ଯେତେବେଳେ ଶୋଇଥାନ୍ତି, ସେତେବେଳେ ଆପଣଙ୍କ ଶରୀର ଓ ମସ୍ତିଷ୍କ ନିଜକୁ ରିପେୟାର ଓ ରିଚାର୍ଜ କରୁଥାଏ। ଯେଉଁମାନେ କାମ ବ୍ୟସ୍ତତାରେ ଏମିତି ବୁଡ଼ି ଯାଇଛନ୍ତି ଯେ ଶୋଇବାକୁ ବି ସମୟ ପାଉନାହାନ୍ତି, ସେମାନେ ଏହି ସାତୋଟି ଫ୍ୟାକ୍ଟର ଉପରେ ଗୁରୁତ୍ୱର ସହିତ ଧ୍ୟାନ ଦିଅନ୍ତୁ। ନିଦ ଅଭାବରୁ ଆପଣଙ୍କୁ ଆସିପାରେ ଏହି ସାତୋଟି ମହାବିପଦ। ନମ୍ବର 1, ବ୍ରେନ୍ ଫଙ୍କସନ୍ କମିଯିବା, ଯାହାଦ୍ୱାରା ଫୋକସ୍ ଆଉ କନସେନ୍ଟ୍ରେସନ୍ ପାୱାର କମିଯାଇଥାଏ, ମେମୋରି ୱିକ୍ ହେଇଯାଇଥାଏ ଆଉ ଆମର ଡିସିସନ୍ ନେବାର କ୍ଷମତା କମିଯାଇଥାଏ। ନମ୍ବର 2, ହାର୍ଟ ହେଲ୍ଥ ପ୍ରଭାବିତ ହୋଇଥାଏ। ବ୍ଲଡ୍ ପ୍ରେସର ବଢ଼ିପାରେ, ହାର୍ଟ ଡିଜିଜ୍ ଆଉ ଷ୍ଟ୍ରୋକ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ନମ୍ବର 3, ୱେଟ୍ ଗେନ୍ ହେଇପାରେ। ଭୋକ ନିୟନ୍ତ୍ରଣ କରୁଥିବା ହରମୋନ୍ ଅସନ୍ତୁଳିତ ହେବା କାରଣରୁ ଆମର କ୍ରେଭିଂ ବଢ଼ିଯାଇଥାଏ। ଆମେ ଅନିୟନ୍ତ୍ରିତ ଭାବେ ଫାଷ୍ଟଫୁଡ଼ର ଆଡ଼ିକ୍ସନରେ ପଡ଼ିଯାଇଥାଉ, ଯାହା ଆମ ଓଜନ ବଢ଼ିବାର କାରଣ ହୋଇଥାଏ। ନମ୍ବର 4, ଇମ୍ୟୁନିଟି କମିଯାଇଥାଏ। ଶରୀରର ରୋଗ ପ୍ରତିରୋଧ ଶକ୍ତି କମିଯାଇଥାଏ, ଯାହାଦ୍ୱାରା ବାରମ୍ବାର ସର୍ଦ୍ଦି, କାଶ ଏବଂ ଇନଫେକ୍ସନ୍ ଲାଗି ରହିଥାଏ। ନମ୍ବର 5, ମୁଡ୍ ଖରାପ ହୋଇଯିବା, ଷ୍ଟ୍ରେସ୍, ଏଞ୍ଜାଇଟି, ଡିପ୍ରେସନ୍ ଲାଗି ରହିବା। ନମ୍ବର 6, ଅନିୟନ୍ତ୍ରିତ ଭାବେ ବ୍ଲଡ୍ ସୁଗାର ବଢ଼ିଯିବା, ଯାହାଦ୍ୱାରା ଇନ୍ସୁଲିନ୍ କାମ କରିନଥାଏ ଆଉ ଆମେ ଟାଇପ୍ 2 ଡାଇବେଟିସ୍ର ଶିକାର ହେଇଯାଇଥାଉ। ନମ୍ବର 7, ସ୍କିନ୍ ଆଉ ଆପିୟରେନ୍ସ ପ୍ରଭାବିତ ହୋଇଥାଏ। ସ୍କିନ୍ର ଗ୍ଲୋ କମିଯାଇଥାଏ, ଡାର୍କ ସର୍କଲ୍ ଆରମ୍ଭ ହୋଇଯାଇଥାଏ, ବୟସ ପୂର୍ବରୁ ଆମେ ଏଜେଡ୍ ଦେଖାଯାଇଥାଉ। ଭଲ ଖାଦ୍ୟ ଆଉ ଏକ୍ସରସାଇଜ ଯେତିକି ଜରୁରୀ, ସେତିକି ଇମ୍ପୋର୍ଟାଣ୍ଟ ହେଉଛି ନିଦ। ପ୍ରତିଦିନ 5ରୁ 7 ଘଣ୍ଟା ଭଲ ନିଦ, ଡିପ୍ ସ୍ଲିପ୍ ନେବାକୁ ଚେଷ୍ଟା କରନ୍ତୁ। ଏହା ସମୟର ଅପଚୟ ନୁହେଁ, ଏହା ଆପଣଙ୍କ ସ୍ୱାସ୍ଥ୍ୟର ପ୍ରକୃତ ଇନଭେଷ୍ଟମେଣ୍ଟ ହୋଇଥାଏ।